ଓଡ଼ିଶାରେ ବିଶେଷ କରି 15 ଲକ୍ଷ ଯେଉଁ ଅନୁସୂଚିତ ଜନଜାତି ବର୍ଗ ଶବରମାନେ ରହିଛନ୍ତି, ଯେଉଁମାନଙ୍କର ଜମି ପଟ୍ଟାରେ ବିଭିନ୍ନ ସମୟରେ ସରକାର ସର, ସୌରା, ସହରା ପ୍ରଭୃତି ଲେଖିକି ଗୋଟିଏ ସମ୍ପ୍ରଦାୟକୁ ବିଭିନ୍ନ ନାମକରଣ କରିକି ଆଜି ପର୍ଯ୍ୟନ୍ତ ଜାତି ପରିଚୟରୁ ଆମକୁ ବଞ୍ଚିତ କରିଛନ୍ତି। ଠିକ୍ ସେହିପରି ଭାବରେ ମେହେତର, ମେହେନ୍ତରକୁ ମଧ୍ୟ ଜାତି ତାଲିକାରେ ମେହେତର ଥିବାବେଳେ ସରକାର ଜମି ପଟ୍ଟାରେ ମେହେନ୍ତର ଲେଖିଛନ୍ତି, ଏବଂ ଯେଉଁମାନେ ପ୍ରତିଦିନ ଆପଣମାନଙ୍କୁ ମୌଳିକ ସୁବିଧା ଯୋଗାଉଥିବା ବେଳେ ସେମାନେ ଆଜି ପର୍ଯ୍ୟନ୍ତ ଜାତିଗତ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ଏବଂ ସେମାନେ କେଉଁ ଜାତିର ମଧ୍ୟ ଆଜି ସରକାର ସ୍ପଷ୍ଟ କରିପାରିନାହାନ୍ତି। ଏଭଳି ପରିସ୍ଥିତିରେ 2009 ମସିହାରେ ଅଶୋକ କୁମାର ତ୍ରିପାଠୀ ସଚିବ ମହୋଦୟ ଏବଂ 2024 ମସିହାରେ ରୂପା ରୋଶନ ସାହୁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର କମିଶନର କମ୍ ସେକ୍ରେଟାରୀ ଏ କଥାକୁ ସ୍ପଷ୍ଟ କରିସାରିଲେନି ଯେ ଫୋନେଟିକ୍ ଭେରିଏସନ୍ ଦ୍ୱାରା ଯେହେତୁ ଭାରତ ସରକାର ତାଲିକା ଗୁଡ଼ିକ ତିଆରୁଛନ୍ତି ଇଂରାଜୀରେ ଏବଂ ତାହା କନସର୍ନ ରାଜ୍ୟରେ ଶୁଦ୍ଧ ଦେଶୀ ଭାଷାରେ କରାଯାଉଥିବାରୁ ବା ଲେଖାଯାଉଥିବାରୁ ଏସବୁ ତ୍ରୁଟି ହେଉଛି, ଏହାକୁ ସୁଧାରିବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ 2009ରୁ ସେ ସୁଧାରି ନାହାନ୍ତି କିମ୍ବା ଜମି ପଟ୍ଟାକୁ ସଂଶୋଧନ ମଧ୍ୟ କରିନାହାନ୍ତି। ଆପଣ ନିକଟରେ ଜାଣିଥିବେ, ରାଜ୍ୟସଭାରେ ସର ପାରିତ ହୋଇଯାଇଛି ଜନଜାତି ତାଲିକାଭୁକ୍ତ କରିବା ପାଇଁ ଏବଂ ଲୋକସଭାରେ ମଧ୍ୟ ପାରିତ ହୋଇଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ବିଭିନ୍ନ ରାଷ୍ଟ୍ରଭାଷା ହିନ୍ଦୀ ଭାଷାରେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଲେଖା ହେଇଛି। ଯଦି ପୁନର୍ବାର ଜମି ପଟ୍ଟାରେ ସାରା ଲେଖା ହେବ ଏବଂ ସାରା ପୁଣି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଯିବ, ତାହେଲେ 15 ଲକ୍ଷ ଶବର ବା ଅନୁସୂଚିତ ଜନଜାତିର ଲୋକମାନେ ଭାସିଯିବେ ଚିରକାଳ ପାଇଁ। ଏବଂ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି 21ଟି ଦାବି ଆମେ ସରକାରକୁ ଜଣାଇଛୁ। ବିଶେଷ କରି ଆଜିକା ଦିନ ପର୍ଯ୍ୟନ୍ତ କଳିଙ୍ଗନଗରରେ ଯେଉଁ ଗଣହତ୍ୟା ହେଲା, ଏ ଗଣହତ୍ୟାରେ ଯେଉଁ ହାତ ପାପୁଲି ଠାରୁ ବିଭିନ୍ନ ଅଙ୍ଗ ପର୍ଯ୍ୟନ୍ତ ତାଙ୍କର ଡିଏନ୍ ଟେଷ୍ଟ କରିକି ସମ୍ପୃକ୍ତ ଆଦିବାସୀ ପରିବାର ଗୁଡ଼ିକୁ ଦେଇନାହାନ୍ତି, ଏବଂ ସେମାନେ ଆଜିକା ଦିନ ପର୍ଯ୍ୟନ୍ତ ଅଶୁଦ୍ଧି ହେଇକି ରହିଛନ୍ତି। ଏବଂ 20 ତାରିଖ ପୂର୍ବରୁ ଆମେ ଚରମପତ୍ର ଦେଇସାରିଛୁ ସରକାରକୁ ଯେ ଆପଣ ଏହାର ସୁସମାଧାନ ତୁରନ୍ତ କରନ୍ତୁ। ଯଦି 20 ପୂର୍ବରୁ ପ୍ରତିନିଧି ମଣ୍ଡଳୀକୁ ଡାକିକି ଏହାର ସମାଧାନର ପନ୍ଥା ନ କରିବେ, ତାହେଲେ 20 ତାରିଖ ଠାରୁ ରାଜ୍ୟରେ